ଆଜି ହେଉଛି 23 ମେ 2022। ଠିକ 3 ବର୍ଷ ତଳେ ମୁଁ ଆଜିକା ଦିନରେ ଲୋକସଭା ସାଂସଦ ହିସାବରେ ବିଜୟୀ ହୋଇଥିଲି କେନ୍ଦ୍ରାପଡ଼ା ମାଟିରୁ, ତୁଳସୀ କ୍ଷେତ୍ରରୁ। ସେଦିନର ଖୁସି, ସେଦିନର ସମୟ ଓ ଆଜିର ଯେଉଁ ଏ ମିଥ୍ୟା ଅପପ୍ରଚାର ବା ମିଥ୍ୟା ଆଲିଗେସନ୍ସର, ମିଥ୍ୟା କେସ୍ର ଶିକାର ହୋଇ ଯେଉଁଭଳି ଭାବରେ କଷ୍ଟ ଓ ଦୁଃଖ ମୁଁ ଭୋଗୁଛି, ଯାହାଦୁରୁ ମୁଁ ବାହାରିବି ତ ନିଶ୍ଚୟ, ଏଥରକ ବର୍ଷା ନିଶ୍ଚୟ ବାହାରିବି। ବସ୍ ମୁଁ ସବୁ ଜନସାଧାରଣଙ୍କୁ ହାତ ଯୋଡ଼ିକି ପୁଣି ଥରେ ଅନୁରୋଧ କରିବି, ସାଙ୍ଗରେ ଥାଆନ୍ତୁ, ପ୍ଲିଜ୍ ସାଙ୍ଗରେ ଥାଆନ୍ତୁ, ବିଶ୍ୱାସ ରଖନ୍ତୁ। ପ୍ରତିଟି ଜିନିଷର ପ୍ରମାଣ ସହିତ ମୋ ପାଖରେ ଅଛି, ଆଉ ଗୋଟିଏ ହେଲେ ବି ପ୍ରମାଣ ମୋ ବିରୁଦ୍ଧରେ ବର୍ଷାଙ୍କ ପାଖରେ ନାହିଁ। ସେ ଯେଉଁ କହୁଛନ୍ତି କୋର୍ଟରେ ବିଭିନ୍ନ ପ୍ରମାଣ ସେ ଦେଇଛନ୍ତି, କୋଉଠି କିଛି ଦେଇନାହାନ୍ତି ଏପର୍ଯ୍ୟନ୍ତ ଆଜ୍ଞା। ସି ଇଜ୍ ନଟ୍ ଅନରିଂ ଦ କୋର୍ଟ ଅଲ୍ସୋ। ଆସନ୍ତାକାଲି 24 ମେ 2020 ଡୋମେଷ୍ଟିକ୍ ଭାଇଲେନ୍ସ କେସ୍ର ଶୁଣାଣି ଅଛି ଆମର କଟକ SDGM କୋର୍ଟରେ। 2 ପେଟିସନ୍ର ବି ସେଠି ଶୁଣାଣି ଅଛି ବର୍ଷାଙ୍କ ପାଇଁକି। ମୁଁ ଗୋଟେ 2 ପେଟିସନ୍ ଫାଇଲ୍ କରିଥିଲି, ଗୋଟିଏ ହେଉଛି ତାଙ୍କୁ ଏଭିକ୍ସନ୍ ପାଇଁକି, ତାଙ୍କୁ ବେଟର୍ ଆକୋମେଡ଼େସନ୍ ଦେବାକୁ ମୁଁ ରେଡ଼ି ଅଛି, ଘର ଆମର ଛାଡ଼ି ଦିଅନ୍ତୁ, ତାଙ୍କରି ଇଚ୍ଛାକୁ ସମ୍ମାନ ଜଣାଇକି ତାଙ୍କୁ ବେଟର୍ ଆକୋମେଡ଼େସନ୍ ଆମେ ଦେବୁ, ସମାନ ବି ନୁହଁ। ଏବଂ ତାଙ୍କର ଇନକମ୍ ଆଫିଡ଼ାଭିଟ୍ ଫାଇଲ୍ କରିବା ପାଇଁ ଆମେ କହିଛୁ, କିନ୍ତୁ 2 ଯାକରେ ସେ ଅବଜେକ୍ସନ୍ ଫାଇଲ୍ କରିଛନ୍ତି, କାଲି ତା'ର ଶୁଣାଣି ଅଛି, ଦେଖାଯାଉ ତାଙ୍କର ଲର୍ଣ୍ଣେଡ଼୍ କାଉନ୍ସିଲ୍ କୋର୍ଟ ଆସୁଛନ୍ତି କି ନାହିଁ। କାରଣ କମ୍ପ୍ଲେନ୍ ତ ସିଏ ଦେଇଛନ୍ତି, କେସ୍ ତ ସିଏ କରିଛନ୍ତି, କିନ୍ତୁ ଟାଇମ୍ ପିଟିସନ୍ ସିଏ ହିଁ ଫାଇଲ୍ କରି ଚାଲିଛନ୍ତି, ଆଉ ଆମେ ସବୁଥରକ ଯାଇକି ହାଜିର ହେଉଛୁ ନ୍ୟାୟ ପାଇଁକି, କିନ୍ତୁ ଇଏ ବୁଲୁଛନ୍ତି, ସମାଜସେବା କରୁଛନ୍ତି। କରନ୍ତୁ ସମାଜସେବା, କରନ୍ତୁ ଭଲ, କିନ୍ତୁ ଦେଖେଇବା ପାଇଁ ନୁହେଁ, ଅନ୍ତର ଭିତରୁ ସତରେ କରନ୍ତୁ, ଜଗନ୍ନାଥ ସହାୟ ହେବେ, ନହେଲେ ଯେମିତି କହିଲି ନା ମା ନା ମହାପ୍ରଭୁ, କେହି ସାଥ ଦେବେନି, କେହି ତୁମ ସାଥ ଦେବେନି। ଧନ୍ୟବାଦ କରିବି ମୋର ସବୁ ଦର୍ଶକ ଭାଇ ଭଉଣୀମାନଙ୍କୁ। ଆଣ୍ଡ ୱାନ୍ସ ଅଗେନ୍ ଆଇ ସେ, ଆଇ ପ୍ରମିସ୍ ୟୁ, ଆଇ କମିଟ୍ ୟୁ, ଆଇ ୱିଲ୍ ଫାଇଟ୍ ଫର୍ ଜଷ୍ଟିସ୍ ଆଣ୍ଡ ଆଇ ୱିଲ୍ ଗୋ ଟିଲ୍ ସୁପ୍ରିମ୍ କୋର୍ଟ ଅଲ୍ସୋ, ଟିଲ୍ ଅନେବଲ୍ ସୁପ୍ରିମ୍ କୋର୍ଟ ଫର୍ ଜଷ୍ଟିସ୍ ଇଫ୍ ଡିନାଏଡ୍ ହିୟର। ମୋର ଆଶା ବିଶ୍ୱାସ ପୋଲିସ, ନ୍ୟାୟ, ପ୍ରଶାସନ ସବୁ ବହୁତ ଭଲ ଭାବରେ କାମ କରିବେ, ଏବଂ ଯିଏ ନ୍ୟାୟରେ ଅଛି ତାକୁ ନ୍ୟାୟ ମିଳିବ, ଆଉ ଯିଏ ଅନ୍ୟାୟ କରିଛି ତାକୁ ଦଣ୍ଡ ନିଶ୍ଚୟ ମିଳିବ। ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ।